ଆମକୁ ଦୁଇ ଲକ୍ଷ ଦେବେ ସିଏ ଲକ୍ଷେ ନେବେ ସମସ୍ତଙ୍କ ମଧୁଚନ୍ଦ୍ରିକାରେ ସବୁ ରାଧେ ରାଧେ ବଡ଼ ବଡ଼ ଦୁର୍ନୀତି ହେଇଛି ରାମରାଜନ ଆଜ୍ଞା ସବୁ ଖାଇଦେଇଛି ଆଜ୍ଞା ପଚାଶ ପ୍ରତିଶତ ସରକାର ଓ ଚାଷୀ ଲୁଟ୍ ଚାଷୀଙ୍କ ତିନି ଲକ୍ଷ ସବସିଡିରେ କୁବୋଟା ଡିଲରଙ୍କର ଲକ୍ଷେ ସତ୍ୟବାଦୀ ପିପିଲି ନିମାପଡ଼ାର ଶହେ ଚାଷୀ ଠକାମିର ଶିକାର କାହିଁକି ଚୁପ୍ ରୁଦ୍ର ସମୀର ଉମା କୃଷି ମନ୍ତ୍ରୀ ଜାଣିଛନ୍ତି ତ କେବେ ତଦନ୍ତ ପରିସରକୁ ଆସିବେ କୁବୋଟା କମ୍ପାନୀର ଡିଲର ବାଲେଶ୍ୱର ଭଦ୍ରକ ମୟୂରଭଞ୍ଜ ପରେ ପୁରୀରେ ଚାଷୀଙ୍କ ସବସିଡି ଟଙ୍କା ଲୁଟ୍ର ଖୁଲାସା ଜିଲ୍ଲାର ସତ୍ୟବାଦୀ ନିମାପଡ଼ା ଓ ପିପିଲିରୁ କୁବୋଟା କମ୍ପାନୀର ଡିଲରଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ ପ୍ରାୟ ଶହେ ଜଣ ଚାଷୀଙ୍କ ସବସିଡି ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି ପ୍ରତି ଧାନ କଟା ମେସିନ୍ରେ ସବସିଡି ରହିଥିଲା ତିନି ଲକ୍ଷ ଟଙ୍କା କୁବୋଟା ହେଉଛି ଏକ ଜାପାନିଜ୍ କମ୍ପାନୀ ଚାଷୀଙ୍କୁ କୃଷି ସାମଗ୍ରୀ ଯୋଗାଇବାର ସରକାରଙ୍କ ସହିତ ଡିଲ୍ କରିଛି କୁବୋଟା ଆଉ କୁବୋଟାର ଡିଲର ହେଉଛନ୍ତି ସାମସନ୍ ଏଗ୍ରି ପାୱାର ଇକ୍ୱିପମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ର ମାଲିକ ତାମିଲନାଡୁର ରାମରାଜ ପାଲାନିସ୍ୱାମୀ 2021ରେ ଚାଷୀ କୁବୋଟାରୁ ଧାନ କଟା ମେସିନ୍ କିଣିଥିଲେ ଦୁଇ ବର୍ଷ ହୋଇଗଲା ତିନି ଲକ୍ଷ ଟଙ୍କା ଲେଖାଏଁ ସବସିଡି ପାଇଲେନି କଟକ କୁବୋଟା ଅଫିସ୍ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଚାଷୀ ବ୍ଲାଙ୍କ ଚେକ୍ରେ ଦସ୍ତଖତ କରାଇ ଦୁଇ ଲକ୍ଷ ଚାଷୀଙ୍କର ଲକ୍ଷେ ତାଙ୍କର ବୋଲି ପାଲାନିସ୍ୱାମୀ କହିଥିବାର ଅଭିଯୋଗ ହୋଇଛି ଯିଏ କୁବୋଟା ମେସିନ୍ ଆଣିଛନ୍ତି ଧାନ କଟା ମେସିନ୍ ତାଙ୍କଠୁ ନେଇଯାଇଛନ୍ତି ତିନି ତିନିଟା ବ୍ଲାଙ୍କ ଚେକ୍ ଆଉ ତିନି ଲକ୍ଷ ସବସିଡ଼ିରୁ ସିଏ ଲକ୍ଷ ନେବେ ଆମକୁ ଦୁଇ ଲକ୍ଷ ଦେବେ ସିଏ ଲକ୍ଷ ନେବେ ଏଥିପାଇଁ ନେଇଛନ୍ତି ଚେକ୍ ତିନି ତିନିଟା ଚେକ୍ ନେଇଛନ୍ତି ଆଉ ଚେକ୍ ଏଗ୍ରିମେଣ୍ଟ କାଗଜ ବି ନେଇଛନ୍ତି ମତେ ବି କହିଲେ ପାଣ୍ଡିଆନ ପାଣ୍ଡିଆନ ଆମ ଗାଁ ପାଖ ଲୋକ ପାଣ୍ଡିଆନ ଓ ମାନେ ହଁ ମତେ କହିଲେ ପାଣ୍ଡିଆନ ପାଣ୍ଡିଆନ ଗାଁ ପାଖ ଲୋକ ଇଏ କାହା ବଳରେ ବଳିଆନ ଏମିତି କଥାଟା କରୁଛନ୍ତି ପାଣ୍ଡିଆନ ବଳରେ ବଳି ପାଣ୍ଡିଆନ ପାଣ୍ଡିଆନ ବଳରେ ତେବେ ତାମିଲନାଡୁର ପାଲାନିସ୍ୱାମୀଙ୍କୁ ସୁରକ୍ଷା ଦେଉଛନ୍ତି କି ସରକାର ଚାଷୀଙ୍କ ସବସିଡି ଲୁଟ୍ ସମ୍ପର୍କରେ ଜାଣିଛନ୍ତି ତ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାହିଁକି ଚୁପ୍ ପିପିଲି ବିଧାୟକ ରୁଦ୍ର ମହାରଥୀ ନିମାପଡ଼ା ବିଧାୟକ ସମୀର ଦାସ ଓ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ କାହା ବଳରେ ବଳିଆନ କୁବୋଟା ଡିଲର କିଏ ସେ କ୍ଷମତାଶାଳୀ ପାଣ୍ଡିଆନ କିଏ ଆମର ଲୋକ ବୁଝିଲେ ଆଜ୍ଞା ଆମେ କୁବୋଟା ଡିଲର ପାଲାନିସ୍ୱାମୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ କଟକ ବାଦାମବାଡ଼ି ଅଣଦେ ମାର୍କେଟରେ ଥିବା କୁବୋଟା କମ୍ପାନୀର ଅଧିକାରୀ ରାମରାଜ ବାବୁଙ୍କ ଠାରୁ ଚେଷ୍ଟା କରିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ହେଲେ ସେ ଅଫିସରେ ଅନୁପସ୍ଥିତ ଅଛନ୍ତି ଏବଂ ଆମେ ତାଙ୍କୁ ବାରମ୍ବାର ଫୋନ୍ ମଧ୍ୟ କଲୁ ହେଲେ ସେ କୌଣସି ଜବାବ ମଧ୍ୟ ଦେଲେ ନାହିଁ ତେବେ ଆଶ୍ଚର୍ଯ୍ୟର କଥା କୋଟି କୋଟି ଟଙ୍କାର ଚାଷୀଙ୍କ ସବସିଡି ଲୁଟ୍ ନେଇ ପୁରୀ ଜିଲ୍ଲା କୃଷି ଅଧିକାରୀଙ୍କ ପାଖରେ ଖବର ହିଁ ନାହିଁ ତେଣୁ ଏଭଳିଆ ଯଦି କେସେସ୍ ଯଦି କିଛି ମାନେ ଲିଖିତ ଅଭିଯୋଗ ଚାଷୀମାନଙ୍କ ପାଖରୁ ଆସେ ତାହେଲେ ଆମେ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିକି ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ କିନ୍ତୁ ବର୍ତ୍ତମାନ ପାଇଁ ଆମ ପାଖରେ ସେପରି କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ ଲିଖିତ ଅଭିଯୋଗ ଆସିନାହିଁ ବାଲେଶ୍ୱର ମୟୂରଭଞ୍ଜ ଓ ଭଦ୍ରକ ଚାଷୀଙ୍କ ସବସିଡି ଟଙ୍କା ଲୁଟ୍ର ଅଭିଯୋଗ ଆସିଛି ରେମୁଣା ବିଜେଡି ବିଧାୟକ ସୁଧାଂଶୁ ପରିଡ଼ାଙ୍କ ନାଁରେ ପାଖାପାଖି ଅଠର କୋଟିର ଘୋଟାଲା ବିଜେଡି ବିଧାୟକ ଦୁର୍ନୀତିରେ ଲିପ୍ତ ବୋଲି ଭିଜିଲାନ୍ସ ରିପୋର୍ଟ ଦେଇଛି ଆଉ ଏପଟେ ପୁରୀରେ କୁବୋଟା ଡିଲର ପାଲାନିସ୍ୱାମୀ ତେବେ ବଡ଼ ପ୍ରଶ୍ନ କେବେ ହେବ ଏମାନଙ୍କ ବିରୋଧରେ ଆକ୍ସନ ପିପିଲରୁ ଦୁର୍ଗାମାଧବ ପରିଡ଼ାଙ୍କ ସହ ସତ୍ୟବାଦୀରୁ ଅମର ଶତପଥୀ ଓ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍